ହାଏ ଭିୟର୍ସ, ହେଲ୍ଥ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୟୂରଚୂଳିଆ ଗଛ ସମ୍ବନ୍ଧରେ ପ୍ରାୟ ସମସ୍ତେ ଜାଣିଥିବେ, ତେବେ ଆସନ୍ତୁ ଜାଣିବା ଏହି ମୟୂରଚୂଳିଆ ଗଛର କିଛି ଔଷଧୀୟ ଗୁଣ ସମ୍ପର୍କରେ। ଏ ଗଛକୁ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ମହୁ ସଙ୍ଗରେ ଖାଲି ସେବନ କରାଇଲେ ପିଲାମାନଙ୍କର ସମସ୍ତ ପ୍ରକାର କାଶ ପ୍ରଶମିତ ହୁଏ। ଏ ଗଛର ମୂଳ ସହ ସମସ୍ତ ଅଂଶକୁ ଜଳରେ ସିଝାଇ ଛାଣି ସେହି କ୍ୱାଥ ସାଙ୍ଗରେ ଅଳ୍ପ ମହୁ ମିଶାଇ ସେବନ କରିଲେ ଆମ ବାତ, ତରଳ ଝାଡ଼ା ଓ ବାନ୍ତି ଶୀଘ୍ର ନିବାରିତ ହୁଏ। ମୟୂରଚୂଳିଆ ପତ୍ରକୁ ଭଲ ରୂପେ ଚିକ୍କଣ କରି ବାଟି ଶୀତଳ ଜଳରେ ଗୋଲି କରି ସେଥିରେ ଇଖୁ ରସ ମିଶାଇ ପ୍ରତ୍ୟହ ସେବନ କରିଲେ ମୂତ୍ରରୋଧ, ମୂତ୍ରକୃଚ୍ଛ, ଅସ୍ମରୀ ଓ ମୂତ୍ରାଘାତ ଶୀଘ୍ର ନିବାରିତ ହୁଏ। ଏ ଗଛର ମୂଳ ସଙ୍ଗରେ ପିପଳି ଓ ଜଷ୍ଟିମଧୁ ମିଶାଇ ଅତି ଚିକ୍କଣ କରି ବାଟି ସେଥିରେ ମହୁ ପ୍ରଲେପ ଦେଇ ପ୍ରତ୍ୟହ ସନ୍ଧ୍ୟାବେଳରେ ନିୟମିତ ଭାବରେ କିଛିଦିନ ସେବନ କରିଲେ କଣ୍ଠସ୍ୱର ବୀଣାତୁଲ୍ୟ ମଧୁର ହୋଇଥାଏ। ଏ ଗଛର ମୂଳ ସହିତ ଗୋଲମରିଚ ମିଶାଇ ବାଟି ସେବନ କରାଇଲେ ଶିଶୁମାନଙ୍କର ସମସ୍ତ ପ୍ରକାର ଝାଡ଼ା, ଦୁଗ୍ଧବାନ୍ତି ଓ ପେଟ ଫାମ୍ପିବା ପ୍ରଭୃତି ନିବାରିତ ହୁଏ। ଏ ଗଛକୁ ଛେଚି ଚିପୁଡ଼ି ରସ ବାହାର କରି ସେହି ରସ ସଙ୍ଗରେ ମିଶ୍ରିଗୁଣ୍ଡ ମିଶାଇ ସେବନ କରିଲେ ପିତ୍ତ, ବାତ ଓ କଫ ନିବାରିତ ହୁଏ। ଶୁଣ୍ଠି ଓ ଗୋଲମରିଚ ସହ ଏ ଗଛକୁ ଜଳରେ ସିଝାଇ ଛାଣି ସେହି ଜଳରେ ଅଳ୍ପ ମହୁ ମିଶାଇ ପାନ କରିଲେ ଉଦରର ବାୟୁ, ଶୂଳ ଓ ଅତିସାର ଆଦି ପ୍ରଶମିତ ହୋଇଥାଏ। ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହା ସହିତ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ବିଭିନ୍ନ ପ୍ରକାର ଟିପ୍ସ ପ୍ରତ୍ୟେକ ଦିନ ପାଇପାରିବେ। ହେଲ୍ଥ ପାର୍କ। ହେଲ୍ଥ ପାର୍କ।